ଭୁଲିବୁନି କହିବି ବୋଲି ଭାବୁଥିଲି, ମନ କଥା ମନରେ ରହିଗଲା। ଭାବନା ମୋର ବନ୍ଦ ଡାଏରୀର କାଗଜରେ ରହିଗଲା। କହିବି ବୋଲି ଭାବୁଥିଲି, କ୍ଲାସର ଲାଷ୍ଟ ବେଞ୍ଚରେ ବସି ତୁମକୁ ହିଁ ଖାଲି ଦେଖୁଥିଲି। ପାଖକୁ ତୁମର ଆସିବା ପାଇଁ ସୁଯୋଗ ଟିକେ ଖୋଜୁଥିଲି। ତୁମ ସାଇକେଲ ଚେନ୍ ମୁଁ ହିଁ ଖସାଇ ଦେଉଥିଲି। ଆସିଲେ ସମ୍ମୁଖେ କିପରି କେମିତି କଥା ହେବି ଆଇନା ଆଗରେ ରଖୁଥିଲି। ନାକୁ ତୁମର ଲୁଚାଇ ଲୁଚାଇ ହାତ ପାପୁଲିରେ ଲେଖୁଥିଲି। ତୁମେ ଗୋଟେ ସ୍ୱପ୍ନ ଥିଲ ନା ମଳରେ ପବନ ଭେଦି ଚାଲିଗଲ। ହୃଦୟ କମ୍ପନ ଶୁଣାଇଥାନ୍ତି, ପ୍ରଶ୍ନଟିଏ କରିଥାନ୍ତି, ମନ କଥା